ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ କିଛି ଟିକେ ପଢ଼ାପଢ଼ି କରୁ କରୁ କଲ୍ ଆସିଲା କି ଆମକୁ କେଉଁଠି ଗୋଟେ ଯିବାର ଅଛି। ତ ମୁଁ ଆଉ ଡେରି ନ କରିକି ସଙ୍ଗେ ସଙ୍ଗେ ବାହାରିକି ରେଡ଼ି ହେଇଗଲିଣି। ଆଉ ତ ରେଡ଼ି ହେଇକି ମୁଁ ଚାଲିଲି ସିଧା ରାସ୍ତା ଆଡ଼େ। ତ ରାସ୍ତାକୁ ଯାଇକି ମୁଁ ଦେଖେ ତ ଗାଡ଼ି ଆସିବା ପାଇଁ ଆମର ଲେଟ୍ ଥିଲା। ତ ମୁଁ ସିଧା ଯାଇକି ପହଞ୍ଚିଗଲି ମାମୁଁଙ୍କ ଘରେ, କାହିଁକିନା ମାମୁଁଙ୍କ ଘର ଆମ ଘର ମାତ୍ର 100-200 ମିଟର ଡିଷ୍ଟାନ୍ସ। ତ ସେଠି ବସୁ ବସୁ କଲ୍ ଆସିଗଲା କି ରାସ୍ତାକୁ ପଳେଇ ଆସ। ମୁଁ କିଛି ନ ବୁଝି ବସିଗଲି ସିଧା ବାଇକ୍ରେ ଆଉ ଆମେ ଚାଲିଲୁ ଏଇପଟେ। ତ ଏଇପଟେ ଚାଲୁ ଚାଲୁ ଆମର ଗୋଟେ ଦୋକାନ ଅଛି, ସେଇ ଦୋକାନ ପାଖରେ ଗାଡ଼ି ରହିବା ସୁନିଶ୍ଚିତ। ତ ହଁ, ଗାଡ଼ି ବି ସେଇ ଜାଗାରେ ରହିଲା। ତ ସେ ଜାଗାରେ ଆମେ କିଛି କାମ ସାରିକି ଆମେ ଚାଲିଲୁ ଆମର ଗାଁ କେନାଲାଡ଼ି ରାସ୍ତା ଦେଇ। ତ ଇଏ ହେଉଛି ଆମ ଗାଁ କେନାଲାଡ଼ି ରାସ୍ତା, ଯେଉଁଟାକି ନୂଆ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ କନଷ୍ଟ୍ରକ୍ସନ୍ ବେଳର ରାସ୍ତାଟା କେମିତିକା ଅବସ୍ଥା ତ ଦେଖନ୍ତୁ। ଗାଡ଼ି ଧୀରେ ଧୀରେ ଚଲେଇକି ଯିବା ପାଇଁ ପଡ଼ିଲା। ଆଉ ଆମେ ଯେଉଁ ଗାଡ଼ିରେ ଯାଉଥିଲୁ, ସେ ଗାଡ଼ିରେ ବ୍ରେକ୍ ନାହିଁ କିମ୍ବା ହର୍ନ ନାହିଁ। ତ ଆମେ ଯାଇକି ସିଧା ପହଞ୍ଚିଗଲୁ 60 ନମ୍ବର ଜାତୀୟ ରାଜପଥ ଉପରେ। ତ ସେତେବେଳେ ମୁଁ ଜାଣିଲି କି ଆମକୁ ବାଲେଶ୍ୱର ଯିବାର ଅଛି। ତ ବାଲେଶ୍ୱର ଯିବା ପାଇଁ ହେଲେ ଆମେ ଯାଇକି ପହଞ୍ଚିଗଲୁ ଫୁଲାଡ଼ି ବାଇପାସ୍। ଫୁଲାଡ଼ି ବାଇପାସ୍ ଭିତରକୁ ଭାଙ୍ଗିକି ଚାଲିଲୁ ବାଲେଶ୍ୱର ଆଡ଼କୁ। ତ ଫାଇନାଲି ଗାଡ଼ି ଆମର ସିଧା ଯାଇକି ଅଟକିଲା ଟିଭିଏସ୍ ସୋରୁମ୍ ପାଖରେ। ସେତେବେଳେ ମୁଁ ଜାଣିଲି କି ଆମର ଟିଭିଏସ୍ ସୋରୁମ୍ରେ କିଛି କାମ ଅଛି, ନୂଆ ଗାଡ଼ି ନେବାର ଅଛି, ନଚେତ୍ ଗାଡ଼ିକୁ ରିପେୟାରିଂ କରିବାର ଅଛି। ତ ଆମେ ନୂଆ ଗାଡ଼ି ଜାଗାକୁ ଯିବା ଜାଗାରେ ଆମେ ଯାଇକି ସିଧା ପହଞ୍ଚିଗଲୁ ରିପେୟାରିଂ ପାଖରେ। ଆଉ ରିପେୟାରିଂ ରୁମ୍ଟା ଏଇଭଳିଆ ଥିଲା, ଆପଣମାନେ ବି ଦେଖନ୍ତୁ। ଆଉ ରିପେୟାରିଂ ଏଠି କେମିତିକା ହେଉଛି, କ'ଣ ହେଉଛି, ମୋତେ ଜଣାନଥିଲା, କାହିଁକି ନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍। ତ ସେଠି ଆମେ ଟୋଟାଲି ସମ୍ପୂର୍ଣ୍ଣ ରୂପେ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ବୁଝିନେଲୁ। ଆଉ ବୁଝିକି ଆମର ଗାଡ଼ି ରଖିବାର ଥିଲା, ତେଣୁ କାଗଜପତ୍ର କାମ ସବୁ ସାରି ଦେଇକି ଆମେ ବାହାରିକି ଆସିଲୁ ଘରକୁ। ତ ଘରକୁ ଯିବା ବେଳେ ମୋର ଗୋଟିଏ ଚିନ୍ତା ଥିଲା କି ଆମେ କେମିତିକା ଯିବୁ। ତ ଆଉ ଡେରି ନ କରିକି ଆମେ ବାହାରିକି ଚାଲିଲୁ ଲକ୍ଷ୍ମୀ ବସ୍ ଅନୁସନ୍ଧାନରେ। ଚାଲି ଚାଲି ଯିବାର ଥିଲା ବସଷ୍ଟାଣ୍ଡକୁ। ତ ସେପଟେ ଆସୁ ଆସୁ ଆମର ଫ୍ଲାଏଓଭର ଅଛି ବାଲେଶ୍ୱର। ତ ସେଠି ଗୋଟେ ଦେଖିଲି କ'ଣ ନା ଟ୍ରେନ୍। ମୋ ଜୀବନର ପ୍ରଥମ ଟାଇମ୍ ପାଇଁ ଦେଖିଲି ଏତେ ଲମ୍ବା ଟ୍ରେନ୍, ଯାହାକି 15 ମିନିଟ୍ ସମୟ ଲାଗିଗଲା ପାସ୍ କରିବା ପାଇଁ। ତ ସେମିତି ଛିଡ଼ା ହେଇକି ଅପେକ୍ଷା କରିକି ଟ୍ରେନ୍ ଗଲା ପରେ ଆମେ ଚାଲିଲୁ ବସଷ୍ଟାଣ୍ଡକୁ। ଆଉ ବସଷ୍ଟାଣ୍ଡରେ ପହଞ୍ଚିକି ଦେଖୁ ତ ବସ୍ ପୁରା ଛାଡ଼ିବା ଉପରେ ଥିଲା। ତେଣୁ ଆମେ ଆଉ ଡେରି ନ କରିକି ବସ୍ ଉପରକୁ ଚଢ଼ିଗଲୁ। ଆଉ ଲକ୍ଷ୍ମୀ ବସ୍ରେ ଏତେ ଭିଡ଼ ଥିଲା କି ସିଟ୍ ମିଳିବା ଅସମ୍ଭବ ଥିଲା। ତ ଆମେ ଆସିକି ଫାଇନାଲି ଆମ ଘର ପହଞ୍ଚିଗଲୁ। ଜୟ ଜଗନ୍ନାଥ।